ବିଜୁ ଜନତା ଦଳ ସରକାର ତାର କରିଥିବା ପାପର ପ୍ରାୟଶ୍ଚିତ ନ କରିକିରି ପୁଣି ବାରମ୍ବାର ମିଛକୁ ଦୋହରାଉଛି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଏ ମନ୍ଦିରକୁ ଅପବିତ୍ର କରିବାର ଯେଉଁ ଷଡ଼ଯନ୍ତ୍ର ଭାଗିଦାରୀ ବିଜୁ ଜନତା ଦଳ ସରକାର, ଏ କଥାକୁ ସ୍ୱୀକାର କରୁନାହାନ୍ତି କାହିଁକି? ଅନ୍ୟପକ୍ଷରେ ଇଏ ଯେଉଁ ପାପକୁ ଲୁଚାଇବା ପାଇଁ ଇଏ ଅଯଥା ମିଛର ଅବତାରଣା କରୁଛନ୍ତି ଏବଂ ଅନ୍ୟ ମୁଣ୍ଡରେ ଥୋପି ଦେବାକୁ ଚେଷ୍ଟା କରୁଛନ୍ତି। ଫୁଡ୍ ବ୍ଲଗର କାମିଆ ଜାନି ଭାରତବର୍ଷର କେଉଁ ଧାମରେ କୁଆଡ଼େ ବୁଲିଲା ଏବଂ କ'ଣ କଲା ଏବଂ ନିଜକୁ ପ୍ରମୋଟ କରେଇଲା ବା ଭାରତବର୍ଷର କୌଣସି ଟୁରିଜିମ୍ ବା ବ୍ୟବସ୍ଥାକୁ ସେ ଇଏ କରେଇଲା, ତାକୁ ପ୍ରଶଂସା କରିବାରେ କାହାକୁ ମନା ନାହିଁ? ହୁଏତ ଏ କଥାକୁ ତା କାର୍ଯ୍ୟକ୍ରମକୁ କିଏ ପ୍ରଶଂସା କରିଥାଇପାରେ? ଏବଂ ସେ କଥା ଭିନ୍ନ ଏଠି ଓଡ଼ିଶା ଜଗନ୍ନାଥ ସଂସ୍କୃତି ମନ୍ଦିରର ଯେଉଁ ନୀତି ନିୟମ ରୀତି ଇଏ ଭିନ୍ନ। ଏଠି ନିଜେ ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଏବଂ ମନ୍ଦିର ପ୍ରଶାସନ ପୁରା ପ୍ରୋଟୋକଲ୍ ଅନୁସାରେ ଇଏ ଫୁଡ୍ ବ୍ଲଗର ଯିଏ ବିଫ୍ ଖାଇଛନ୍ତି, ଯିଏ ଗୋମାଂସ ଭକ୍ଷୀ ଯେଉଁ ମହିଳା ଜଣକ, ତାଙ୍କୁ ଇଏ ସବୁ କଥା ଜାଣିକରି, ନୀତି ନିୟମ ଜାଣିକରି ସରକାରୀ ବ୍ୟବସ୍ଥାରେ ତାକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।